ଭାରତ ପାକିସ୍ତାନ ଲଢ଼େଇ ଦେଖିବା ପାଇଁ ଟିକେଟ୍ ଦାମ୍ ଲକ୍ଷେ ଟଙ୍କା। ଲକ୍ଷେ ଦେଲେ ମିଳିବ ଦେଖିବାକୁ ସୁଯୋଗ। ଅନଲାଇନ୍ରେ ବି ବଢ଼ିଯିବ ମ୍ୟାଚ୍ ଦେଖିବାକୁ ରିଚାର୍ଜ। ଭାରତ ଆସିବ ପାକିସ୍ତାନ କ୍ରିକେଟ୍ ଟିମ୍, ହେଲେ ଟିକେଟ୍ର ଦାମ୍ ହେବ ଲକ୍ଷେ ଟଙ୍କା। ଆଉ ଏହି ଖବର ପ୍ରଚାର ହେବା ପରେ ଏବେ ଦର୍ଶକଙ୍କ ମନରେ ଛନକା ପଶିଗଲାଣି, କେମିତି ମ୍ୟାଚ୍ ଦେଖିବେ ଏବେ ସମସ୍ତଙ୍କ ମନରେ ଏହି ଚିନ୍ତା। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଅଫିସ୍ମାନଙ୍କରେ ଏବେ ଛୁଟି ଆପ୍ଲାଏ କରିସାରିଲେଣି କ୍ରିକେଟ୍ ପ୍ରେମୀ, ହେଲେ ଟିକେଟ୍ର ଦାମ୍ ଲକ୍ଷେ ଶୁଣିବା ପରେ ଛନକା ପଶିଛି ସମସ୍ତଙ୍କ ମନରେ। ହଁ ଆଜ୍ଞା, ବିଶ୍ୱକପ୍ରେ ଭାଗ ନେବା ପାଇଁ ଭାରତକୁ ଆସିବ ପାକିସ୍ତାନ କ୍ରିକେଟ୍ ଟିମ୍। ପାକିସ୍ତାନ କ୍ରିକେଟ୍ ବୋର୍ଡ ଭାରତକୁ ତା ଟିମ୍ ପଠାଇବା ପାଇଁ ରାଜି ହୋଇଯାଇଛି। ସୁରକ୍ଷା ପାଇଁ ଆଇସିସି ପ୍ରତିଶ୍ରୁତି ଦେବା ପରେ ପାକିସ୍ତାନ କ୍ରିକେଟ୍ ବୋର୍ଡ ନିଷ୍ପତ୍ତି ନେଇଥିଲା। ଆଉ ଏବେ ଭାରତର ଘରୋଇ ପଡ଼ିଆରେ ଭାରତକୁ ହରାଇବାକୁ କରିବ ଜୋରଦାର ପ୍ରୟାସ। ଚିର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଭାରତ ଏବଂ ପାକିସ୍ତାନ, କାରଣ ପାକିସ୍ତାନ ହେଉଛି ଭାରତର ଶତ୍ରୁ ଦେଶ। ଆଉ ଖେଳରେ ମଧ୍ୟ ଉଭୟଙ୍କ ମ୍ୟାଚ୍ ପୁରା ବିଶ୍ୱରେ ଚର୍ଚ୍ଚିତ ରହିଥାଏ। ଭାରତ ପାକିସ୍ତାନ ମ୍ୟାଚ୍ ହେଲେ ସବୁ କିଛି ବଢ଼ିଯାଏ, କ୍ରିକେଟ୍ ପ୍ରେମୀମାନଙ୍କର କ୍ରେଜ୍ ଠାରୁ ଆରମ୍ଭ କରି ଟିକେଟ୍ର ରେଟ୍। ଆଉ ସରକାରୀ ଛୁଟି ମଧ୍ୟ ଘୋଷଣା ହୋଇଯାଏ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ। ଆଉ ଏବେ 2023 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଭାରତରେ ହେବାକୁ ଥିବାବେଳେ ଟିକେଟ୍ର ରେଟ୍ ଆକାଶ ଛୁଆଁ ହୋଇପାରେ, ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ କଳା ବଜାରୀ ବଢ଼ିଯାଇପାରେ, ଯାହାଫଳରେ ଟିକେଟ୍କୁ ସେମାନେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିପାରନ୍ତି, ଯାହା ସାଧାରଣ ଦର୍ଶକଙ୍କ ପାଇଁ ଖରାପ ସଙ୍କେତ। ସେପଟେ ଅନଲାଇନ୍ରେ ମଧ୍ୟ ରିଚାର୍ଜର ରେଟ୍ ବଢ଼ିଯାଇପାରେ ବୋଲି ମଧ୍ୟ ଏବେ ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ତେବେ ଭାରତରେ 2023 କ୍ରିକେଟ୍ ବିଶ୍ୱକପ୍ ଅକ୍ଟୋବର 5 ନଭେମ୍ବର 19 ପର୍ଯ୍ୟନ୍ତ ଖେଳା ହେବାକୁ ଯାଉଛି। ଯଦି ଦେଖିବା ପୂର୍ବରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅକ୍ଟୋବର 15 ଖେଳା ହେବାକୁ ଥିବାବେଳେ ନବରାତ୍ର ପାଇଁ ତାକୁ ପରିବର୍ତ୍ତନ କରାଯାଇଛି। ଏବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଗୋଟିଏ ଦିନ ପୂର୍ବରୁ ମାନେ ଅକ୍ଟୋବର 14 ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳା ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।